ଦୟାର ମଞ୍ଜି। ବିକୁ ନାମକ ଜଣେ ଛୋଟ ପିଲା ଏକ ସୁନ୍ଦର ପାହାଡ଼ ପାଦଦେଶରେ ଥିବା ଗାଁରେ ରହୁଥିଲା। ସେଇ ପ୍ରକୃତିକୁ ବହୁତ ଭଲ ପାଉଥିଲା ଏବଂ ସବୁବେଳେ ନୂଆ ନୂଆ ଜିନିଷ ଖୋଜିବାକୁ ଭଲ ପାଉଥିଲା। ଦିନେ ଜଙ୍ଗଲରେ ବୁଲୁଥିବା ବେଳେ ତାକୁ ଏକ ଅତି ସୁନ୍ଦର ଓ ଚକଚକ୍ କରୁଥିବା ନୀଳ ରଙ୍ଗର ପଥର ମିଳିଲା। ସେ ଭାବିଲା ଏହା ଏକ ମୂଲ୍ୟବାନ ରତ୍ନ, ଯାହା ତାକୁ ଧନୀ କରିଦେବ। ସେ ସେହି ପଥରଟିକୁ ଧରି ଖୁସିରେ ଘରକୁ ଫେରୁଥିବା ବେଳେ ବାଟରେ ମାଧବ ନାମକ ଜଣେ ଅତି ବୃଦ୍ଧ ଓ କ୍ଳାନ୍ତ ପଥିକଙ୍କୁ ଦେଖିଲା। ମାଧବ ବହୁତ ଅସହାୟ ଦେଖାଯାଉଥିଲେ। ମାଧବ ଗଛ ମୂଳେ ବସି ରହିଥିଲେ। ସେ ବହୁତ ଦୁର୍ବଳ ଦେଖାଯାଉଥିଲେ ଏବଂ ତାଙ୍କୁ ବହୁତ ଶୋଷ ଓ ଭୋକ ଲାଗୁଥିଲା। ସେ ଯାଉଥିବା ଲୋକଙ୍କୁ ସାହାଯ୍ୟ ମାଗୁଥିଲେ। ବିକୁ ପାଖରେ ନିଜ ଖାଇବା ପାଇଁ ଗୋଟିଏ ରୁଟି ଥିଲା। ସେ ମାଧବଙ୍କ କଷ୍ଟ ଦେଖି ସହିପାରିଲା ନାହିଁ ଏବଂ ନିଜେ ଭୋକିଲା ଥାଇ ମଧ୍ୟ ସେହି ରୁଟିଟିକୁ ତାଙ୍କୁ ବଢ଼େଇ ଦେଲା। ଯେମିତି ମାଧବ ସେହି ରୁଟିଟିକୁ ଗ୍ରହଣ କଲେ, ବିକୁର ପକେଟରେ ଥିବା ସେହି ନୀଳ ପଥରଟି ଚମତ୍କାର ଭାବେ ଅଧିକ ଉଜ୍ଜ୍ୱଳ ହୋଇଗଲା ଏବଂ ସେଥିରୁ ମିଠା ସଙ୍ଗୀତ ଶୁଭିଲା। ମାଧବ ହସି କହିଲେ, "ତୁମେ ଜଣେ ବହୁତ ଭଲ ପିଲା। ତୁମର ନିସ୍ୱାର୍ଥପର ଦୟା ଏହି ପଥରକୁ ଜୀବନ୍ତ କରିଦେଇଛି। ଏହା କୌଣସି ସାଧାରଣ ପଥର ନୁହେଁ।" ମାଧବ ବୁଝାଇଲେ ଯେ ଏହା ଏକ ଦୟାର ମଞ୍ଜି। ଏହା କେବଳ ସେତେବେଳେ କାମ କରେ, ଯେତେବେଳେ କେହି ନିଜ ଜିନିଷକୁ ଅନ୍ୟମାନଙ୍କ ସହ ବାଣ୍ଟିଥାଏ। ବିକୁ ସେହି ମଞ୍ଜିଟିକୁ ନେଇ ଗାଁ ମୁଣ୍ଡରେ ପୋତିଲା। ଦେଖୁ ଦେଖୁ ସେଥିରୁ ଏକ ବିଶାଳ ଗଛ ବାହାରିଲା, ଯେଉଁଥିରେ ସମସ୍ତଙ୍କ ପାଇଁ ସୁନା ରଙ୍ଗର ମିଠା ଫଳ ଫଳିଲା। ସେହିଦିନୁ ଗାଁର କେହି ବି ଭୋକିଲା ରହିଲେ ନାହିଁ। ବିକୁ ବୁଝିଗଲା ଯେ ସାହାଯ୍ୟ ଓ ବାଣ୍ଟିବା ହିଁ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି ଏବଂ ପ୍ରକୃତ ଖୁସି।